କ'ଣ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଛେ? ଦେଖିବାକୁ ଗଲେ ଏ ଭୌତିକ ସଂସାରରେ ସମସ୍ତେ ଧନ ପଛରେ ଧାବମାନ ହେଉଛନ୍ତି। କ'ଣ ସେହି ଧନ ଆମ ମୃତ୍ୟୁ ସମୟରେ ଆମ ସହ ଯିବ ନାହିଁ? କାରଣ ଏହା ହେଉଛି ଭୌତିକ ବସ୍ତୁ, ଯାହା ନିତ୍ୟ ତାହା ହେଉଛି ହରିନାମ। ହରିନାମକୁ ଛାଡ଼ିଦେଲେ ଏ ଭୌତିକ ସଂସାରରେ ସବୁକିଛି ଅନିତ୍ୟ। ତେଣୁ ଆମେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ମୃତ୍ୟୁ କେତେବେଳେ ଯେ ଆସିଯିବ କିଛି ଜାଣି ହେବ ନାହିଁ। ମୃତ୍ୟୁ କେବେ ହେଲେ ପୁରୁଷ ସ୍ତ୍ରୀ ଛୋଟ ବଡ଼ କିଛି ଦେଖିନଥାଏ, ସେ ଅଚାନକ ଆସି ପହଞ୍ଚି ଯାଇଥାଏ। ତେଣୁ କୃଷ୍ଣଙ୍କ ନାମକୁ ସଦାସର୍ବଦା ଭଜନ କରିବା, କୀର୍ତ୍ତନ କରିବା ଆଉ ତାଙ୍କୁ ସଦାସର୍ବଦା ସ୍ମରଣ କରୁଥିବା, ତାହେଲେ ଯାଇ ଆମେ ମୃତ୍ୟୁ ସମୟରେ କୃଷ୍ଣଙ୍କୁ ସହଜରେ ସ୍ମରଣ କରିପାରିବା ଆଉ ତାଙ୍କର ଧାମକୁ ଯାଇପାରିବା। ଜୟ ଜଗନ୍ନାଥ।